ଇଚ୍ଛାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର କେମିତି ରହିବ ଆୟର ସ୍ଥିତି ଏବଂ ଯାହା କେମିତି ସଞ୍ଚୟ ଆପଣ କରିବେ, କେତେ ସଞ୍ଚିତ ଧନ ଆପଣଙ୍କ ପାଖରେ ରହିବ ଏବଂ କେମିତି ଆୟ କରୁଛନ୍ତି, କେମିତି କର୍ମକ୍ଷେତ୍ର ରହୁଛି, କର୍ମକ୍ଷେତ୍ରରେ କେତେ ରହୁଛି ଆପଣଙ୍କ ସ୍ଥିରତା, ସେଥିପାଇଁ ଦେଖନ୍ତୁ। କାହିଁକିନା ବିଛା ଲଗ୍ନ ବିଛା ରାଶିର ବ୍ୟକ୍ତିବିଶେଷ ବିଶେଷ କରି ସ୍ଥିର ବୁଦ୍ଧି ଥାଆନ୍ତି, ପରିଶ୍ରମ ଯାହା ବି କରନ୍ତି ସେଥିପାଇଁ ଅଧିକା ଡିଟର୍ମିନ୍ ମଧ୍ୟ ରୁହନ୍ତି, ଯାହା ବି ପରିଶ୍ରମ କରନ୍ତି ପ୍ରତ୍ୟେକ ସମୟରେ ଡିସିସନ୍ ମଧ୍ୟ ପଜିଟିଭ୍ ନେଇଥାନ୍ତି। କାହିଁକିନା ଆପଣଙ୍କର ଲଗ୍ନ ରହୁଛି ସ୍ଥିର ଲଗ୍ନ ଏବଂ ଆପଣଙ୍କ ରାଶି ରହୁଛି ମଧ୍ୟ ସ୍ଥିର ରାଶି। ଆପଣଙ୍କର ଲଗ୍ନ ମଧ୍ୟ ରହୁଛି ଜଳତତ୍ତ୍ୱ ଲଗ୍ନ, ଆପଣଙ୍କ ରାଶି ମଧ୍ୟ ରହୁଛି ଜଳତତ୍ତ୍ୱ ରାଶି, କିନ୍ତୁ ଆପଣ ବହୁତ ସ୍ଥିରମତି ରହିବେ, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ରହିବେ, ପ୍ରତ୍ୟେକ ସମୟରେ ଜୀବନ କେମିତି ଉନ୍ନତି କରିହେବ ସେଥିପାଇଁ ପ୍ରୟାସ କରିବେ ଏବଂ ପ୍ରୟାସ କରିବେ ମଧ୍ୟ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ସେଥିପାଇଁ ଦେଖନ୍ତୁ ଆପଣଙ୍କର ଦ୍ୱିତୀୟ ସ୍ଥାନ ଦ୍ୱିତୀୟାଧିପତି ଧନ ସ୍ଥାନ ଲର୍ଡ଼ ବୃହସ୍ପତି, ଆର୍ଥିକ ସ୍ଥିତିର ଗ୍ରହ ବୃହସ୍ପତି, ଉନ୍ନତିର ଗ୍ରହ ବୃହସ୍ପତି, ଆର୍ଥିକ ସ୍ଥିତି ପାଇଁ ବିଶେଷ କରି ଆଶୀର୍ବାଦର ଗ୍ରହ ବୃହସ୍ପତି। ଯଦି ବୃହସ୍ପତି ଆପଣଙ୍କର ଜାତକରେ ବହୁତ ଭଲ ଅଛି ତାହେଲେ ବହୁତ ଭଲ ସେଭିଂସ ଆପଣଙ୍କ ପାଖରେ ରହିବ। ଯଦି ବିଛା ଲଗ୍ନ ରହୁଛି, ଆପଣଙ୍କର ବିଛା ରାଶି ରହୁଛି, ତାହେଲେ ବହୁତ ଭଲ ଧନୀ ରହିବେ ଆପଣ, ଏବଂ ଯଦି ଆପଣଙ୍କ ପାଖରେ ବହୁତ କମ୍ ଧନ ଅଛି ପ୍ରୟାସ କରି ମଧ୍ୟ ଭବିଷ୍ୟତରେ ବହୁତ ଭଲ ଏଷ୍ଟାବ୍ଲିଶମେଣ୍ଟ ପାଇପାରିବେ ଆର୍ଥିକ କ୍ଷେତ୍ରରେ ଆପଣ। ଏବଂ ବିଶେଷ କରି ଦେଖନ୍ତୁ ଆପଣଙ୍କର ଯଦି ଆପଣଙ୍କର ବିଛା ଲଗ୍ନ ରହୁଛି, ବିଛା ରାଶିର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି, ତାହେଲେ ବିଶେଷ କରି ବିଜନେସ୍ରେ ଆପଣ ଫୋକସ୍ କରିପାରିବେ, ବିଜନେସ୍ରେ ଆପଣଙ୍କୁ ଉନ୍ନତି ମିଳିବ। କାହିଁକିନା ଦ୍ୱିତୀୟାଧିପତି ଏବଂ ଆପଣଙ୍କର ଆୟାଧିପତି ବିଶେଷ କରି ଆପଣଙ୍କର ଆୟାଧିପତି ରହିବ ଆପଣଙ୍କର, ଯେମିତିକି ଆପଣଙ୍କର ବିଛା ଲଗ୍ନ ରହୁଛି ଆପଣଙ୍କର ଆୟାଧିପତି ବୁଧ ରହିବ ଏବଂ ଦ୍ୱିତୀୟାଧିପତି ଧନାଧିପତି ବୃହସ୍ପତି। ବୃହସ୍ପତି ବିଦ୍ୟା ବୁଦ୍ଧିର ଯୋଗ, ବିଶେଷ କରି ଆପଣ ଯଦି ଏଜୁକେସନ୍ ସେକ୍ଟରରେ କିଛି ବିଜନେସ୍ କରୁଛନ୍ତି ତାହେଲେ ବହୁତ ଭଲ ସଫଳତା ମିଳିବ, ଏଜୁକେସନ୍ ସେକ୍ଟରରେ ଆପଣ ଚାକିରି କରୁଛନ୍ତି ତାହେଲେ ସଫଳତା ଆପଣଙ୍କୁ ମିଳିବ। ବିଛା ଲଗ୍ନ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ, ଯଦି ଚାକିରି କରୁଛନ୍ତି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆୟ ମଧ୍ୟ ଆପଣ କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଯଦି କିଛି ଟ୍ୟୁଟର ଆପଣ କରୁଛନ୍ତି, କିଛି ଟ୍ୟୁଟୋରିଆଲ ଆପଣ କରୁଛନ୍ତି ଏବଂ କିଛି ସ୍କୁଲ କରୁଛନ୍ତି ବିଜନେସ୍ ରିଲେଟେଡ଼କୁ ନେଇକି, ରିଲେଟେଡ଼ ଜିନିଷକୁ ନେଇକି କିଛି ବୁକ୍ ଷ୍ଟୋର ଆପଣ କରୁଛନ୍ତି, ତାହେଲେ ବହୁତ ଭଲ ଆପଣଙ୍କ ପାଇଁ ରହିବ ବିଜନେସ୍ରେ ସଫଳତା। ଏବଂ ବିଶେଷ କରି କିଛି ଧାର୍ମିକ ସାମଗ୍ରୀକୁ ନେଇକି, ସାତ୍ୱିକ ସାମଗ୍ରୀକୁ ନେଇକି ଯଦି ଆପଣ ବିଜନେସ୍ କରୁଛନ୍ତି ଆପଣଙ୍କୁ ମଧ୍ୟ ବହୁତ ଭଲ ରହିବ। ଏବଂ ଖାଦ୍ୟ ସାମଗ୍ରୀକୁ ନେଇକି, ଗ୍ରୋସରୀ ଆଇଟମ୍କୁ ନେଇକି ଯଦି ଆପଣ ବିଜନେସ୍ କରୁଛନ୍ତି, ବଡ଼ ଆକାରରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସଫଳତା ମିଳିବ। ଯଦି ଆପଣଙ୍କର ବିଛା ଲଗ୍ନ ରହୁଛି, ବିଛା ରାଶିର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି, ଆପଣଙ୍କର ଧନସ୍ଥାନ ଅଧିପତି ଧନସ୍ଥାନ ଲର୍ଡ଼ ବୃହସ୍ପତି, ବୃହସ୍ପତି ଧନ ପାଇଁ ସ୍ଥିର କାରାଗ୍ରହ, ସେଥିପାଇଁ ଦେଖନ୍ତୁ ଆପଣଙ୍କର ବୃହସ୍ପତି ଯଦି ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଜାତକରେ, କର୍କଟ ରାଶିରେ ଉଚ୍ଚ ଅଛି, ଧନୁ ରାଶିରେ ସୌଗ୍ରୀ, ମୀନ ରାଶିରେ ସୌଗ୍ରୀ କିମ୍ବା ଭାଗ୍ୟ ସ୍ଥାନରେ ପୋଷଣ ରଖୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ଟିଚିଂ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ବହୁତ ଭଲ ଚାକିରି କରିବେ ଏବଂ ବିଜନେସ୍ରେ ମଧ୍ୟ ଆପଣ ସଫଳ ହୋଇପାରିବେ। ଲଗ୍ନାଧିପତି ମଙ୍ଗଳର କଣ୍ଡିସନକୁ ଦେଖନ୍ତୁ, କାହିଁକିନା ମଙ୍ଗଳ ଆପଣଙ୍କର ଯଦି ଲଗ୍ନାଧିପତି ହେଉଛି, ରାଶ୍ୟାଧିପତି ହେଉଛି, ବହୁତ ଭଲ ସାହସ ରହିବ। କାହିଁକିନା ଜୀବନରେ କିଛି ଉତାର ଚଢ଼ା ମଧ୍ୟ ଆସିଥାଏ, ଜୀବନରେ କିଛି ସମସ୍ୟା ଆସେ, ବିପରୀତ ପରିସ୍ଥିତି ମଧ୍ୟ ଆପଣ ଫେସ୍ କରନ୍ତି, କିନ୍ତୁ ପ୍ରତ୍ୟେକ ପରିସ୍ଥିତିକୁ କେମିତି ସାମ୍ନା କରି ଆପଣ ସଫଳତାର ସୂତ୍ର ପାଉଛନ୍ତି ସେମିତି ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନାଧିପତି ମଙ୍ଗଳର କଣ୍ଡିସନ କେମିତି ଅଛି। କାହିଁକିନା ମଙ୍ଗଳ ଲଗ୍ନାଧିପତି ରାଶ୍ୟାଧିପତି ଆପଣଙ୍କର ଶାରୀରିକ ସୁସ୍ଥତା କେମିତି ରହୁଛି, ଲାଇଫ୍ରେ ଶାରୀରିକ ସ୍ୱାସ୍ଥ୍ୟ କେମିତି ରହିବ, ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହୁଛି। ଯଦି ଲଗ୍ନ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ ସ୍ୱାସ୍ଥ୍ୟ ରହିବ, ବହୁତ ଭଲ ପରିଶ୍ରମ ଆପଣ କରିବେ ଭବିଷ୍ୟତରେ ପ୍ରତ୍ୟେକ ଜିନିଷ ପାଇଁ, ବିଶେଷ କରି ଆପଣଙ୍କର ଆର୍ଥିକ ସ୍ଥିତି ପାଇଁ, ଆପଣଙ୍କର ଇନକମ୍ ପାଇଁ ଏବଂ ଆପଣଙ୍କର ସେଭିଂସ ପାଇଁ, ଏବଂ ତାକୁ ନେଇକି ଯାହା ବି ଜୀବନର ସ୍ୱପ୍ନ ଅଛି ତାକୁ କେମିତି ପୂରଣ କରିବେ। ସେଥିପାଇଁ ଦେଖନ୍ତୁ, ଯଦି ଲଗ୍ନ ରହୁଛି ବିଛା ଲଗ୍ନ, ରାଶି ରହୁଛି ବିଛା ରାଶି, ଲଗ୍ନାଧିପତି ରାଶ୍ୟାଧିପତି ମଙ୍ଗଳ ଯଦି ଷ୍ଟ୍ରଙ୍ଗ ଅଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ ବିଜନେସ୍ ପାଇଁ ଉତ୍ତମ ରହିବ ଏବଂ ଚାକିରି ଜୀବନ ପାଇଁ ମଧ୍ୟ ଆପଣଙ୍କର ଉତ୍ତମ ରହିବ। ନ୍ୟୁଟ୍ରାଲ ରହୁଛି ଆପଣଙ୍କର ଚାକିରି ପାଇଁ, ବିଜନେସ୍ ପାଇଁ ମଧ୍ୟ, ଏବଂ ଇନଭେଷ୍ଟମେଣ୍ଟ ଯଦି ଆପଣ କରୁଛନ୍ତି ଆପଣଙ୍କର ବିଜନେସ୍ରେ ଉତ୍ତମ ରହିବ ଆପଣଙ୍କର ଇନଭେଷ୍ଟମେଣ୍ଟ। କିନ୍ତୁ ଦଶା ଯଦି ଚାଲୁଛି ବୃହସ୍ପତିର, ଦଶା ଯଦି ଚାଲୁଛି ବୁଧର, ଦଶା ଯଦି ଚାଲୁଛି ଶୁକ୍ରର ଏବଂ ଆପଣଙ୍କର ଏ ଗ୍ରହମାନେ ଜାତକରେ ଶୁଭ ପ୍ରଭାବରେ ଅଛନ୍ତି, ତାହେଲେ ବଡ଼ ଆକାରରେ ବିଜନେସ୍ ଆପଣ କରନ୍ତୁ, ବିଜନେସ୍ରେ ଆପଣଙ୍କୁ ସଫଳତା ମିଳିବ। କାହିଁକିନା ଧନର କାରାଗ୍ରହ ବୃହସ୍ପତି ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କୁ ସଫଳତା ମିଳିବ। ବୃହସ୍ପତି ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଶୀର୍ବାଦର ଗ୍ରହ ଏବଂ ଇନକମ୍ ଆପଣ କରିବେ, ବିଶେଷ କରି ଆପଣଙ୍କୁ ବିଜନେସ୍ରେ ଅଧିକା ଇନକମ୍ ରହିବ ଏବଂ ଚାକିରି, ବିଶେଷ କରି ଟିଚିଂ ସେକ୍ଟର ପାଇଁ ଚାକିରିରେ ଫୋକସ୍ କରନ୍ତୁ, ଚାକିରିରେ ଉନ୍ନତି ଆପଣଙ୍କୁ ମିଳିପାରିବ। ଯଦି କିଛି ସଂଘର୍ଷ ଆପଣ କରୁଛନ୍ତି, ବିଛା ଲଗ୍ନ ରହୁଛି, ବିଛା ରାଶିର ବ୍ୟକ୍ତିବିଶେଷମାନେ ଆପଣ ରହୁଛନ୍ତି, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର
ইন্ডেক্স ফিঙ্গরে তর্জনী আঙ্গুলের এলো সাফার আপনার পিন্ধতু প্রত্যেক কার্যের সফলতা এবং প্রত্যেক দিন জপ করতু বিশেষ করে আপনার রাং রামায়ণময় মন্ত্রক প্রত্যেক দিন সকাল সন্ধ্যা জপ করতু এবং কনকধারা স্তোত্র পাঠ করে পে যদি আপনার লগ্ন রয়েছে বিছা লগ্ন বিছা রাশির ব্যক্তিবিশেষ আপনার প্রত্যেক কার্যের সফলতা মিলব বিশেষ করে আর্থিক স্থিতি নাকি বহুত ভালো আয় রহব বহুত ভালো সেভিংস আপনার জীবনে করে পারে। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সবসক্রাইব করা জমা বি ভুলতু না।